ତ ସାଙ୍ଗମାନେ ଆମ ଭାରତ ସ୍ୱାଧୀନତା ପୂର୍ବରୁ ଆମ ଭାରତୀୟମାନଙ୍କୁ କେମିତି ଇଂରେଜ ବା ବ୍ରିଟିଶ ମାନେ ଶୋଷଣ କରୁଥିଲେ ତ ଚାଲ ଆଜି ଆମେ ଜାଣିବା। ବ୍ରିଟିଶ ଶାସନ କାଳରେ ଭାରତୀୟ ସ୍ୱାଧୀନତା ସେନାନୀମାନେ ଜେଲରେ ଅତ୍ୟନ୍ତ କଠୋର ଓ ଅମାନବିକ ଯନ୍ତ୍ରଣା ଭୋଗୁଥିଲେ। ସେମାନଙ୍କୁ ଶାରୀରିକ ମାନସିକ ଓ ମନୋବଳ ଭଙ୍ଗ କରିବା ପାଇଁ ବ୍ରିଟିଶ ଅନେକ କୌଶଳ ବ୍ୟବହାର କରୁଥିଲା। ଶାରୀରିକ ଯନ୍ତ୍ରଣା, ଲାଠିପିଟା ଓ ଚାବୁକ, ପ୍ରଶ୍ନ ଉତ୍ତର ସମୟରେ ଓ ସଜାଭୋଗ କାଳରେ ଦେହରେ ଚାବୁକ ମରାଯାଉଥିଲା। ତ ଫ୍ରେଣ୍ଡ ଭାବ କେତେ କଷ୍ଟ ସହିବାକୁ ପଡ଼ୁଥିଲା ଆମର ଦେଶସେବୀମାନଙ୍କୁ। ଭୟଙ୍କର କାମ। କଳାପାଣି ସେଲୁଲାର ଜେଲ୍, ଆଣ୍ଡାମାନ। ତ ବ୍ରିଟିଶ ଶାସନ କାଳରେ ଆମର କଳାପାଣି ଜେଲ୍ ବୋଲି ପ୍ରସିଦ୍ଧ ଥିଲା। କଳାପାଣି ଜେଲ୍ ଥରେ ଗଲେ ଆଉ କେହି ଫେରୁ ନଥିଲେ। କଳାପାଣି ଜେଲରେ ବନ୍ଦୀମାନଙ୍କୁ ତେଲ ଚାପିବାର, କଲହୁ ପଥର ଭାଙ୍ଗିବା, ଭାରି ଜିନିଷ ବୋହିବା ପରି କଷ୍ଟଦାୟକ କାମ କରାଯାଉଥିଲା। ଶାରୀରିକ ଶୋଷଣ। କାମ ସମୟରେ ଖାଇବାକୁ ପର୍ଯ୍ୟାପ୍ତ ଖାଦ୍ୟ ମିଳୁନଥିଲା, ଯାହାରୁ ବନ୍ଦୀମାନେ ଦୁର୍ବଳ ଓ ରୋଗାକ୍ରାନ୍ତ ହୋଇ ପଡ଼ୁଥିଲେ। ମାନସିକ ଯନ୍ତ୍ରଣା। ମାନସିକ ଯନ୍ତ୍ରଣା କେମିତି ଦେଉଥିଲେ? ଏକାକୀ କୋଠା। ସ୍ୱାଧୀନତା ସେନାନୀମାନଙ୍କୁ ଅନ୍ୟ କାହାଙ୍କ ସହିତ କଥା ହେବାକୁ ନ ଦେଇ ଅତ୍ୟନ୍ତ ଛୋଟ ଓ ଅନ୍ଧାରିଆ କୋଠାରେ ରଖାଯାଉଥିଲା। ସେ କାହାରି ସହିତ କଥାବାର୍ତ୍ତା ହେବାକୁ ଦେଉନଥିଲେ ଏବଂ ଛୋଟ ଅନ୍ଧାରିଆ କୋଠରେ ରଖୁଥିଲେ। ଅପମାନ। ଜାତି ଧର୍ମ ଓ ଜାତୀୟତାକୁ ଅପମାନ କରି ସେମାନଙ୍କର ମନୋବଳକୁ ଭାଙ୍ଗିଦେବା ପ୍ରୟାସ କରାଯାଉଥିଲା। ପରିବାର ସମ୍ପର୍କ ବିଚ୍ଛିନ୍ନ। ବର୍ଷରୁ ବର୍ଷ ପର୍ଯ୍ୟନ୍ତ ପରିବାରକୁ ଦେଖିବା କିମ୍ବା ଚିଠି ଲେଖିବାର ଅନୁମତି ନଥିଲା। ଅମାନବିକ ବ୍ୟବହାର। ଖାଦ୍ୟରେ ପଥର, କୀଟ କିମ୍ବା ପୋକା ପିଲା ମିଶିଥାଏ। ପୋଷଣହୀନ ଓ ଅସ୍ୱଚ୍ଛ ଖାଦ୍ୟରୁ ଅନେକ ମରିଯାଉଥିଲେ। ଚିକିତ୍ସା ସୁବିଧା ନଥିବା। ଗୁରୁତର ରୋଗ ହୋଇଥିଲେ ମଧ୍ୟ ଔଷଧ ମିଳୁନଥିଲା। ଅନେକ ରୋଗରେ ମୃତ୍ୟୁବରଣ କରୁଥିଲେ। ତାପ ଓ ଶୀତ ଯନ୍ତ୍ରଣା। ଗରମରେ ଘଣ୍ଟା ଧରି ରୋଦେ ଠିଆ କରାଯାଉଥିଲା। ଶୀତ କାଳରେ ପାଣି ଢାଳିଥିଲେ। କଳାପାଣିର ଶେଷ ଯନ୍ତ୍ରଣା। ସେଲୁଲାର ଜେଲରେ ପ୍ରତ୍ୟେକ ବନ୍ଦୀଙ୍କୁ ଅଲଗା କୋଠାରେ ରଖାଯାଉଥିଲା। କାମ କରିବାକୁ ବାଧ୍ୟ, କିନ୍ତୁ କାମର ପରିଣାମ କିଛି ନଥିଲା, ଓନ୍ଲି ମନୋବଳ ଭାଙ୍ଗିବା ପାଇଁ। ବିପ୍ଳବୀମାନଙ୍କୁ ସାଧାରଣ ଅପରାଧୀମାନଙ୍କ ସହିତ ରଖି ଅପମାନିତ କରାଯାଉଥିଲା। ବୀର ସାବରକର, କଟୁକେଶ୍ୱର ଦତ୍ତ, ଯତୀନ ଦାସ, ଉଲ୍ଲାସ କରଣ ସମସ୍ତେ ବ୍ରିଟିଶ ଜେଲର ଅମାନବିକ ବ୍ୟବହାରର ସାକ୍ଷୀ। ଯତୀନ ଦାସ 63 ଦିନର ଅନଶନ ପରେ ଜେଲରେ ମୃତ୍ୟୁବରଣ କରିଥିଲେ। ତ ଜାଣିପାରିଲେ ଫ୍ରେଣ୍ଡସ୍, ଆମର ଭାରତୀୟମାନଙ୍କୁ ଇଂରେଜମାନେ କେତେ କଷ୍ଟ, କେତେ ଯନ୍ତ୍ରଣା ଦେଉଥିଲେ, କେତେ ଅମାନବିକ ଅତ୍ୟାଚାର କରୁଥିଲେ।